अरे पेंडू तोर ଆଜି ସ୍କୁଲ ଆସିବାରେ ଡେରି କାହିଁକି ହେଲା ରେ? ସାର୍ ରାସ୍ତା କଡ଼ରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା ରେ ରାସ୍ତା କଡ଼ରେ କଣ ଲେଖା ହେଇଥିଲା? ଆଗରେ ସ୍କୁଲ ଅଛି, ଧୀରେ ଧୀରେ ଯାଆନ୍ତୁ। ପିଲାମାନେ ନେପୋଲିଅନ କହିଥିଲେ ଅସମ୍ଭବ ଶବ୍ଦ ମୋ ଡିକ୍ସନାରୀରେ ନାହିଁ। ତାହେଲେ ତ ତାଙ୍କର ଡିକ୍ସନାରୀ ଦେଖିକି କିଣିବାର ଥିଲା। ସେଥିରେ ଅସମ୍ଭବ ଶବ୍ଦ ଅଛି କି ନାହିଁ? ମରୁଭୂମିରେ ଦେଖାଯାଉଥିବା ଗୋଟେ ପଶୁର ନାମ କୁହ। ସାର୍ ଓଟ। ବାଃ ଧନ୍ୟବାଦ। ଆଉ ଗୋଟେ ପ୍ରାଣୀର ନାମ କୁହ। ସାର୍ ଆଉ ଗୋଟେ ଓଟ। କହିଲ ତୁମେ କେଉଁ ଜିନିଷ ଦେଖିପାର ମାତ୍ର ଧରିପାର ନାହିଁ? ମୁଁ ଜାଣିଛି ସାର୍। କିରେ ଗଧ ପେଣ୍ଡୁ ତୁ କେମିତି ଜାଣିଲୁ କିରେ? କହିଲୁ। ସାର୍ ଆପଣଙ୍କ କାନ।